ଆଫଗାନିସ୍ତାନ ରେ ଅନୁଭୂତ ହେଲା ବଡ଼ ଧରଣର ଭୂମିକମ୍ପ। ଏଭଳି ଏକ ଭୂମିକମ୍ପ ଦେଖାଦେବା ପରେ ସେଠାରେ ଆତଙ୍କ ଖେଳି ଯାଇଛି। ସୂଚନା ଅନୁଯାୟୀ ଏହି ଭୂମିକମ୍ପରେ ଏବେ ପର୍ଯ୍ୟନ୍ତ 250 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏଠାରେ ଆହୁରି ଜଣାପଡ଼ିଛି ଯେ ପାକିସ୍ତାନରେ ମଧ୍ୟ ମୃଦୁ ଝଟକା ଅନୁଭୂତ ହୋଇଛି। ରେକର୍ଡ ଅନୁଯାୟୀ ଆଫଗାନିସ୍ତାନରେ ବୁଧବାର ଏହି ବଡ଼ ଧରଣର ଭୂମିକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଛି। ଦେଶର 250 ଜଣଙ୍କର ଜୀବନ ନେଇସାରିଲାଣି ଏହି ଭୂମିକମ୍ପ। ଏହା ପୂର୍ବରୁ ପାକିସ୍ତାନ ଏବଂ ମାଲେସିଆରେ ମଧ୍ୟ ମଙ୍ଗଳବାର ରାତିରେ ଲୋକେ ଭୂମିକମ୍ପର ଝଟକା ଅନୁଭବ କରିଥିଲେ। ଏତେ ବଡ଼ ଭୂକମ୍ପ ଫଳରେ ଆଫଗାନିସ୍ତାନ ଥରିବାକୁ ଲାଗିଥିଲା। ଏଠାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ଆମେରିକାର ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଆଫଗାନିସ୍ତାନର ଖୋସ୍ ସହରରୁ 44 କିଲୋମିଟର ଦୂରରେ ଏବଂ 51 କିଲୋମିଟର ଗଭୀରତାରେ ହିଁ ଏହି ଭୂକମ୍ପ ହୋଇଥିବା ନେଇ ରେକର୍ଡ କରାଯାଇଛି। ଏହି ଭୂକମ୍ପର ତୀବ୍ରତା ଏତେ ଅଧିକ ରହିଥିଲା ଯାହାଫଳରେ କି ପଡ଼ୋଶୀ ଦେଶ ପାକିସ୍ତାନର ଲାହୋର, ମୁଲତାନ, କ୍ୱେଟାରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ଆହୁରି ପୁଣି କୁହାଯାଇଛି ଯେ ହାଲୁକା ମାତ୍ରାରେ ଭାରତରେ ମଧ୍ୟ ଝଟକା ଅନୁଭୂତ ହୋଇଥାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।